ଆରଙ୍ଗ ବ୍ଲକରେ କାହିଁକି ପାତର ଅନ୍ତର, 32 ନମ୍ବର ଜୋନ୍ରେ କାହିଁକି ହେଉନି ଉନ୍ନତିମୂଳକ କାମ, ବିଡିଓଙ୍କ ପାତର ଅନ୍ତର ନୀତିକୁ ତୀବ୍ର ବିରୋଧ, 32 ନମ୍ବର ବିଜେପି ଜିଲ୍ଲା ପରିଷଦ ଓ ସରପଞ୍ଚ ମାଗିଲେ ଜବାବ, ବିଜେଡି ଏଜେଣ୍ଟ ଭଳି କାମ କରୁଛନ୍ତି ବାରଙ୍ଗ ବିଡିଓ। ଦଳୀୟ ରାଜନୀତି କାରଣରୁ କଟକ ଜିଲ୍ଲା ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ରେ କୌଣସି ଉନ୍ନତିମୂଳକ କାମ ହେଉନଥିବା ଅଭିଯୋଗ। ଗତ ପଞ୍ଚାୟତ ନିର୍ବାଚନରେ 32 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଶାସକ ଦଳ ଆକ୍ରୋଶମୂଳକ ଭାବରେ ଏଠାରେ କାମ କରାଇ ଦେଉନଥିବା ଅଭିଯୋଗ ଉଠାଇଛନ୍ତି ବିଜେପି ନେତା। ଏନେଇ ବାରମ୍ବାର ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ବିଡିଓଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବିଡିଓଙ୍କୁ କାମ ହେଉନଥିବାର କାରଣ ପଚାରିଛନ୍ତି ଜିଲ୍ଲା ପରିଷଦ ଓ ସରପଞ୍ଚଙ୍କ ପ୍ରତିନିଧି। 32 ନମ୍ବର ଜୋନ୍ରେ ବିଜେଡି କ୍ଷମତାରେ ଥିବାରୁ ସେଠାରେ କାମ ହେଉଥିବା ବେଳେ ଜାଣିଶୁଣି 32 ନମ୍ବର ଜୋନ୍ରେ କାମ କରାଯାଉନଥିବା ଅଭିଯୋଗ କରିଛନ୍ତି ଜୋନ୍ବାସୀ। ସେପଟେ କନିଷ୍ଠ ଯନ୍ତ୍ରୀ ତାଙ୍କ କଥା ଶୁଣୁନଥିବା କହି ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି ବିଡିଓ। ସବୁ ପଞ୍ଚାୟତକୁ ସମାନ ଭାବରେ କାର୍ଯ୍ୟ କରିବା କଥା, ତେଣୁ ପଞ୍ଚାୟତଙ୍କର ଯେଉଁ ଆମର ଯେଉଁ ଜେଇ ଅଛନ୍ତି ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ସେ କାର୍ଯ୍ୟ କରିବା ପାଇଁ ସେମାନେ ଅଛନ୍ତି। ଯଦି ଆଦେହରେ ତୃତି ବିଚ୍ୟୁତ ହେଉଛି ସେଥିପାଇଁ ବ୍ଲକ ସ୍ତରୀୟ ଜିଲ୍ଲା ସ୍ତରୀୟ ରିଭ୍ୟୁ ହେଉଛି, ସେଥିପାଇଁ ସେମାନେ ଉତ୍ତର ଦେଉଛନ୍ତି। କିନ୍ତୁ ଏହାପରେ ଗତ 15 ଦିନ ତଳେ ସେଥିପାଇଁ ଆମର ସିଡିଓ ଚିଫ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ସେ ଆମକୁ କହିଥିଲେ, ଯେଉଁମାନଙ୍କୁ ମଧ୍ୟ କହିଥିଲେ, ଆନୁଷ୍ଠାନିକ ନିର୍ଦ୍ଦେଶ ଦେଇଥିଲେ, ଯଦି କାର୍ଯ୍ୟଟା ତୁରନ୍ତ ଆରମ୍ଭ ନ ହୋଇକି ସମାପ୍ତ ନ ହୁଏ ତେଣୁ ନିଶ୍ଚିତ ଭାବରେ ସଫଳଗତ କାର୍ଯ୍ୟାନୁଷ୍ଠାନ ନେଇଛି। ବିଡିଓଙ୍କ ଉତ୍ତରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି 32 ନମ୍ବର ଜୋନ୍ବାସୀ। ବାରଙ୍ଗ ବିଡିଓ ବିଜେଡି ଏଜେଣ୍ଟ ଭଳି କାମ କରିବା ସହିତ ପିସିଏ ସଂଗ୍ରହ ପାଇଁ କାମ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଦଳୀୟ ଭାବନା ରଖି ବିଡିଓ କାମ କରୁଥିବା କହିଛନ୍ତି 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ। କ'ଣ ପାଇଁ ତାହା ଚାପରେ ଏଠି ପଡ଼ି ବିଡିଓ ମହୋଦୟ ଆଜିକି ବର୍ଷେ ହେଲା କାମ କରୁନଥିଲେ, ଆଜି କହୁଛନ୍ତି କରିବା ପାଇଁ, କାହିଁକି 6 ମାସ ହେଲା ତାଙ୍କ ନାଁରେ ପ୍ରୋସିଡିଂ କରୁନଥିଲେ, କ'ଣ ପାଇଁ ଯେଉଁମାନେ ମାନୁନାହାନ୍ତି, ସେ କଥାର ଉତ୍ତର ରଖିବାର ମୋତେ ଆବଶ୍ୟକତା ଅଛି। ଯେହେତୁ ଇଲେକ୍ଟେଡ଼ ମେମ୍ବର, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁକରି ଏଠି ଯେଉଁ ପ୍ରକାର ଚାଲିଛି ଗୋଟିଏ କୁଚକ୍ରୀ ଗୋଷ୍ଠୀଙ୍କ ମାଧ୍ୟମରେ ଯେଉଁ ପ୍ରକାର ତାଙ୍କ ପ୍ରରୋଚନା, ବିଜୁ ଜନତା ଦଳର ପ୍ରରୋଚନା ଯେଉଁଭଳି ଭାବରେ ଚାଲିଛି, ସେ କଥାକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜବାବ ଦିଆଯିବ ଆଉ କାମ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚାଲିବ, ଆର ଆଗକୁ ପ୍ରଶାସନ ଚାଲିବ। ଜନପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ଖାଇଲା ହୋଇଛନ୍ତି ବିଡିଓ। ଅଭିଯୋଗ ପରେ 32 ନମ୍ବର ଜୋନ୍ରେ ଉନ୍ନତିମୂଳକ କାମ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଆଗାମୀ ଦିନରେ 32 ନମ୍ବର ଜୋନ୍ରେ କେଉଁ କାମ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ଅମିତ କୁମାର ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।